केन्द्रापड़ा जिला मार्साघाई थाना बड़कूल पंचायत प्राणीधन चिकित्सालय प्राणी चिकित्सक विवेकानंद जेना दीर्घ दिन ऑफिस को आसुन अंचल गाई गोरु छेली मेंढा मईसी आदि चिकित्सा व्याघात सृष्टि होता एने अनेक समय अभियोग होते विभाग अधिकारी कि प्रशासन पक्ष किसी पदक्षेप न्यून जो जन असंतोष वृद्धि पाई ए विषय आम प्रतिनिधि खबर पाई खबर प्रसारित होगा पर प्राणी धन चिकित्सक विवेकानंद जेना आउ अवहेला नक प्रतिदिन कार्य क्षेत्र को जीवासह चिकित्सा अवहेला नक प्रतिश्रुति डॉक्टर तिलोचन दास सी डी ओ केन्द्रापड़ा बड़कुले जो अफिस अच्छी के आसुना भल कलर दिखाई ढल रास्ता जावाप चाषी मैंने जो मैंने मेढा हो गाई हूँ छेली हो बहुत हईरा हो कौन से कहे ନାଇଁ ମୁଁ ତ ଏବେ ଆପଣଙ୍କଠୁ ଶୁଣିଲି ବିଭିଓ ବି ମୋତେ କେବେ କହିନାହାନ୍ତି କି ପବ୍ଲିକ୍ କମ୍ପ୍ଲେନ୍ କେବେ ବି ହେଇନି ତାଙ୍କ ଏଗନେଷ୍ଟରେ ତେଣୁ ଆପଣ ଯେତେବେଳେ କହିଲେଣି ମୁଁ ଜାଣିଲିଣି ଏଥର ଯିବି ନିଜେ ଯିବି ଯାଇକିରି ଇନକ୍ୱାରି କରିକି ଦେଖିବି ଯଦି ଆକ୍ଚୁଆଲି ସତ ହେଇଥାଏ ଗାଁ ଲୋକଙ୍କୁ ନେଇକିରି ଗାଁ ଲୋକ ଯଦି କହିବେ ଆକ୍ଚୁଆଲି ସେ ଲୋକ ଜମା ଆସୁନି କାମ କରୁନି ଯାହା ପଦକ ତା ଦରମା ବନ୍ଦ କରିବା କି ଯାହା ଆକ୍ସନ୍ ହେବା କଥା ନେବି ଅସୁବିଧା କିଛି ନାହିଁ ନେବି ନିଶ୍ଚିତ ନେବି ଆପଣ କଥା ଦେଉଛି ନେବି ନା ଭିଟି ବଡ଼କୁଳ ଆପଣ ଅଫିସଟା ବନ୍ଦ ରହୁଛି ତାଲା ମରାଇ ରହୁଛି ଆପଣ କ'ଣ ପାଇଁ ଲୋକମାନେ ହଇରାଣ କାହିଁକି ଯାଉ ଏବେ ସବୁଦିନ ଯିବି ଆଉ ଯାହା ହେଇଯାଇଛି ତ ବିଗତ ଦିନରେ ଛାଡ଼ ଏବେ ସବୁଦିନ ଖୋଲା ରହିବ ଏବଂ ମୁଁ ଯିବି ସବୁଦିନ ଯିବେ ଆଜ୍ଞା କ'ଣ କାମ କରିବେ ଆଜ୍ଞା ଦେଉଛନ୍ତି ଆଜ୍ଞା ଆଜ୍ଞା ଆଉ ପ୍ରଶାସନ ତରଫରୁ କିଏ ଫୋନ୍ କରିଥିଲେ କି ନ୍ୟୁଜ୍ ହେଲା ପରେ ନାଇଁ ସେମିତି କିଛି ତ ଆସିନି ତଥାପି ଏଡିବି ଓ ଡି ସି ସାର୍ ଫୋନ୍ କରିଥିଲେ ନାଇଁ ସେଇଟା ମୋର ଭୁଲ ବଶତଃ ହେଇଥିଲା କିନ୍ତୁ ଏବେ ଷ୍ଟାର ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ କ'ଣ କହିବି ଆପଣ ଯେଉଁ ଯାଉନଥିଲେ ନାଇଁ ସେଇଟା ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯା ହଉ ପବ୍ଲିକ୍ଙ୍କ ନ୍ୟୁଜ୍ ସେଇଟା ଠିକ୍ ଅଛି ମୁଁ ଏବେ ସବୁଦିନ ଯିବି କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ ଷ୍ଟାର ଓଡ଼ିଶା ନ୍ୟୁଜ୍।